ବାହାରଙ୍ଗା ଟ୍ରେନ୍ ଟ୍ରାଜେଡି ପଛରେ ଭୟଙ୍କର ଷଡ଼ଯନ୍ତ୍ର। 6000 ଟନ୍ ଲୁହାପଥର ବୋଝେଇ ମାଲଗାଡ଼ିକୁ କେମିତି ଧକ୍କା ଦେଲା କରମଣ୍ଡଳ, କେହି ଜାଣିଶୁଣି ରଚିଥିଲା କି ଚକ୍ରାନ୍ତ। ଷଡ଼ଯନ୍ତ୍ର ଦିଗରେ ସିବିଆଇର ତନାଘନା। ପୂର୍ବତଟ ରେଳପଥର ଡିଆର୍ଏମ୍ଙ୍କ ବୟାନ ସନ୍ଦେହକୁ କରୁଛି ଦୃଢ଼ୀଭୂତ। ସ୍କାନରରେ କିଛି ଅଧିକାରୀଙ୍କ ଯାଞ୍ଚ ହେଉଛି କଲ୍ ଡିଟେଲ୍ସ। ବାହାନଗା ଟ୍ରେନ୍ ଟ୍ରାଜେଡିର ରହସ୍ୟ ଖୋଲିବା ପାଇଁ ସିବିଆଇ ଟିମ୍ର ଯାଞ୍ଚ। ମନୁଷ୍ୟକୃତ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ନା ଷଡ଼ଯନ୍ତ୍ର, ସିବିଆଇର ଫୋରେନ୍ସିକ୍ ଟିମ୍ ଓ ଟେକ୍ନିକାଲ ଟିମ୍ ବାହାନଗାରେ ପହଞ୍ଚି କରିଛନ୍ତି ତନ୍ନ ତନ୍ନ ଯାଞ୍ଚ। ଦୁର୍ଘଟଣାସ୍ଥଳରେ ଟ୍ରାକ୍ ନିରୀକ୍ଷଣ କରିଥିଲା ସିବିଆଇ ଟିମ୍, ପରେ ଷ୍ଟେସନ ମ୍ୟାନେଜରଙ୍କ ଟିମ୍କୁ ଆସିବି କରିଥିଲେ ଯାଞ୍ଚ। ମିଳିଥିବା ସୂଚନା ଅନୁସାରେ କିଛି ଅଧିକାରୀ ଓ କର୍ମଚାରୀଙ୍କ ଫୋନ୍ ଜବତ କରିଛି ସିବିଆଇ, ସେମାନଙ୍କ କଲ୍ ଡିଟେଲ୍ସ ବି ଯାଞ୍ଚ ହେଉଛି। ଦୁର୍ଘଟଣା ପୂର୍ବରୁ ଏମାନେ କାହା ସହ କଥା ହୋଇଥିଲେ ଚାଲିଛି ତାର ଖୋଳତା। ଷଡ଼ଯନ୍ତ୍ର ଦିଗରେ ତଦନ୍ତକୁ ଜୋରଦାର କରିଛି ସିବିଆଇ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ, କାହା ଟାମ୍ପରିଂ ଯୋଗୁଁ ଏତେ ବଡ଼ ଦୁର୍ଘଟଣାରେ ଗଲା ଶହ ଶହ ଲୋକଙ୍କ ଜୀବନ, ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ଭିତରେ ଆଜି ଦ୍ୱିତୀୟ ଦିନରେ ପେନାଲ ରୁମ୍ରେ ଛାନ୍ଭିନ୍ କରିଛି ସିବିଆଇ ଟିମ୍। ଚର୍ଚ୍ଚା ହେଉଛି ସ୍କାନରରେ ଥିବା କିଛି ଅଧିକାରୀଙ୍କ ମୋବାଇଲ କଲ୍ ଓ ହ୍ୱାଟ୍ସଅପ୍ ଡାଟା ମଧ୍ୟ ଯାଞ୍ଚ ହେଉଛି। क्या होता है ना, एक्सीडेंट के बाद सारे चीज़ें सील कर दी जाती हैं, उस पैनल रूम, वहाँ का रिले रूम, डेटा लॉगर का डिटेल, सारा चीज़ डेटा सील हो जाती है। ठीक है, कोई एक्सेस नहीं करता जब तक कि सीआरएस की टीम नहीं आती है। अभी सीआरएस और सीबीआई दोनों हैं, तो दोनों ही जब एक्सेस करेंगे तभी उस डेटा को देखा जा सकता है, तो वो रिपोर्ट में ही क्लियर होगा। एबे ग्राफिक्स माध्यम रे देखंतु गत शुक्रवार बालेश्वर बाहर गारे केमिति होइथिला भयंकर दुर्घटना। ଲୁପ୍ ଲାଇନ୍ରେ ଥିଲା ଲୁହାପଥର ବୋଝେଇ ମାଲଗାଡ଼ି, ଯାହାର ଓଜନ ଥିଲା ପ୍ରାୟ 6000 ଟନ୍। ଅଫ୍ଲାଇନ୍ ପାଇଁ କରମଣ୍ଡଳକୁ ଥିଲା ଗ୍ରୀନ୍ ସିଗ୍ନାଲ, ହଠାତ୍ ଅଫ୍ଲାଇନ୍ରୁ ଲୁପ୍ ଲାଇନ୍କୁ ଚାଲି ଆସିଲା 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଥିବା କରମଣ୍ଡଳ ଏକ୍ସପ୍ରେସ୍। ପିଟି ହେଲା 6000 ଟନ୍ ଲୁହାପଥର ଥିବା ମାଲଗାଡ଼ି ସହ, କେମିତି ଲୁପ୍ ଲାଇନ୍କୁ ଚାଲି ଆସିଲା ଟ୍ରେନ୍, ଏହା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର। ଲୁହାପଥର ବୋଝେଇ ମାଲଗାଡ଼ି ସହ ଧକ୍କା କରାଇବା ଥିଲା କି ଉଦ୍ଦେଶ୍ୟ, ସିଗ୍ନାଲ ସିଷ୍ଟମରେ ଟ୍ୟାମ୍ପରିଂ ହୋଇଥିବା ସନ୍ଦେହ କରୁଛନ୍ତି ପୂର୍ବତଟ ରେଳପଥର ଡିଆର୍ଏମ୍। ଏ ସବୁ କଣ୍ଡିସନ ଏ ବି ସି ମିଟ୍ ହେଲା ପରେ ସିଗ୍ନାଲ ଆସିବ। ସୋ ଗୋଟେ ହେଉଛି ରୁଟ୍ ସେଟିଂ, ସୋ ରୁଟ୍ଟା ଏମିତି ରହିବା କଥା, ଯଦି ରୁଟ୍ ଏମିତି ରହିଛି ସେ କେବେ ହେଇପାରିବନି କି ଏଇଟା ଗ୍ରୀନ୍ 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 ଆସିଯିବ, ମାନେ ଦ୍ୟାଟ୍ ଇଜ୍ ନଟ୍ ଲଜିକାଲି ଗୋଟେ ଲଜିକ୍ ଥାଏ। ଆମେ କହିପାରିବା ଏଇଟା ମନୁଷ୍ୟକୃତ, ଆବସୋଲ୍ୟୁଟଲି ଆପଣ କହିପାରିବେ, ଆଉ ଯାହା ପାଇଁ ଇନକ୍ୱାରି ହେଉଛି ମତେ ତ ସିଆର ଲାଗୁଛି ଏଇଟା। 288 ଲୋକଙ୍କ ଜୀବନ ପଛରେ କିଏ ସେ ଖଳନାୟକ, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପଛର କିଏ ସେ ମାଷ୍ଟର ମାଇଣ୍ଡ, ସିବିଆଇ ଖୋଲିବ ରହସ୍ୟ ଉପରୁ ପରଦା। ମହାନଗାରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ଜ୍ଞାନଙ୍କ ସହ ରୋଶନ ରଥ, ପ୍ରକାଶ ମହାନ୍ତି ଓ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।